ଖାଲ ଖମାରେ ଭରା ପିପିଲି ବ୍ଲକ ଜଗନ୍ନାଥପୁର ଠାରୁ ବିନାୟକପୁରକୁ ସଂଯୋଗ କରୁଥିବା ରାସ୍ତା। ତିନୋଟି ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା ଉପରେ ପାଖାପାଖି 10,000 ରୁ ଉର୍ଦ୍ଧ ଲୋକେ ନିର୍ଭର କରିଥାନ୍ତି। କିନ୍ତୁ ଏହି ରାସ୍ତା ଦେଇ ନା ଆସିପାରେ ଆମ୍ବୁଲାନ୍ସ ନା ଅନ୍ୟ କିଛି ଗାଡ଼ି। ଏହି ଅସୁବିଧା ଦିନେ କି ଦୁଇ ଦିନର ନୁହେଁ, ଦୀର୍ଘ 30 ବର୍ଷ ଧରି ଗମନାଗମନରେ ଅସୁବିଧା ଭୋଗୁଛନ୍ତି ଅଞ୍ଚଳବାସୀ। ଦେଖନ୍ତୁ, ରାଜଧାନୀର ଉପକଣ୍ଠରେ ରହିକି ମଧ୍ୟ ଆଜି ପରିସ୍ଥିତିରେ 2020 ହେଲାଣି। ଦୀର୍ଘ ଦିନ ଧରି ଏହି ରୋଡ଼ର ଅସୁବିଧା ହେଇ ଚାଲିଛି, ଯାହାଫଳରେ କି ଗୋଟେ ପିଲା ବି କଲେଜ ଯାଇପାରୁନି, ସ୍କୁଲ ଯାଇପାରୁନି, ତା ଫ୍ୟୁଚର ଏଇ ରୋଡ଼ ସକାଶୁ ଅନ୍ଧାର ହେଉଛି। ତା'ର ବିଡ଼ିଓ ଜାଣିଛନ୍ତି, ବ୍ଲକ ଅଧିକାରୀ ଜାଣିଛନ୍ତି, ତହସିଲଦାର ଜାଣିଛନ୍ତି, ସମସ୍ତେ ଜାଣିକି ମଧ୍ୟ ପ୍ରଶାସନ ନିରବ। ଏଇଠି ଆମେ ପ୍ରଶାସନ ପାଖରେ ଦାବି ରଖୁଛୁ, ଯେହେତୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଗୋଟିଏ ରୋଡ଼, ୟା ବ୍ୟତୀତ ବିକଳ୍ପ ଆଉ ରୋଡ଼ ନାହିଁ, ତେଣୁ ଏଇ ରୋଡ଼ରେ ସମସ୍ତେ ଯାତାୟାତ କରୁଛନ୍ତି। ବର୍ଷା ଦିନ ପୂର୍ବରୁ ଏହାର କାର୍ଯ୍ୟ କରାଗଲେ ଟିକେ ଉପକୃତ ହେବେ ଲୋକମାନେ। ସରକାର ଜାଣିକରି ସୁଦ୍ଧା ବି ବର୍ତ୍ତମାନ ଏ ବାଲିଘାଟ ସମ୍ପୂର୍ଣ୍ଣ ଟେଣ୍ଡର ଦେବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି, ଟେଣ୍ଡର ବାହାର କରିଦେଇଛନ୍ତି, ତେଣୁ ରୋଡ଼ର ପରିସ୍ଥିତି ଯାହା, ଇଏ ଲୋକମାନେ ଆଉ ଯାଇପାରିବେନି, ପିଲା ବି ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ଏଇଭଳିଆ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବାରମ୍ବାର କହିଲା ପରେ କୌଣସି ନେତା ବି ଶୁଣୁନାହାନ୍ତି କି କେହି ଶୁଣୁନାହାନ୍ତି। ବିଶେଷ କରିକି ମେଡ଼ିକାଲଟା ହେଉଛି ଭାରି ଇମ୍ପୋର୍ଟାଣ୍ଟ, ଯେଉଁ କଥାଟା ଆମେ ସଠିକ୍ ଭାବରେ ପାଇପାରୁନି, କାହିଁକି ଆମେ ମେଡ଼ିକାଲରେ ପହଞ୍ଚିବା ପାଇଁ କି ମ୍ୟାକ୍ସିମମ୍ ସମୟ ଲାଗୁଛି ଏ ରାସ୍ତାର ଅବସ୍ଥା ଯାହା। ତେଣୁକରି ସରକାର ବାରମ୍ବାରଙ୍କୁ ତାଙ୍କୁ ଆମେ ବିଭିନ୍ନ ଆମେ ବିକ୍ଷୋଭ ମାଧ୍ୟମରେ ଜଣାଇଛୁ, ଏବଂ ଏଠାକାର ଅଞ୍ଚଳର ଲୋକମାନେ ମଧ୍ୟ ସରକାରଙ୍କୁ ଏବଂ ପ୍ରଶାସନକୁ ବାରମ୍ବାର ଜଣାଇଛନ୍ତି। ତା ସତ୍ତ୍ୱେ ମଧ୍ୟ ସରକାର ଏବଂ ପ୍ରଶାସନମାନଙ୍କର କେବେହେଳେ ଆଖି ପଡ଼ିଲା ନାହିଁ କି ଅଞ୍ଚଳର ଗୋଟେ ମୁଖ୍ୟ ରାସ୍ତା ତା ଉପରେ ଏପର୍ଯ୍ୟନ୍ତ ଆଖି ପଡ଼ିଲା ନାହିଁ। ଏନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କାହାରି ଆନ୍ତରିକତା ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖାଲି କାଗଜ କଲମରେ ରାସ୍ତା କାମ ସୀମିତ ଥିବା ସମାଜସେବୀ ରାଜକିଶୋର ଶତପଥୀ ଅଭିଯୋଗ କରିବା ସହ ରାସ୍ତା ଦୁର୍ନୀତି ନେଇ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ସେପଟେ ଏନେଇ ଜିଲ୍ଲା ପ୍ରଶାସନର ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଫଳ ଶୁଣୁଥିବା କହିଛନ୍ତି ସରପଞ୍ଚ। ଯଦି ଶୀଘ୍ର ରାସ୍ତା ମରାମତି କରାନଯାଏ ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ସରପଞ୍ଚ। ଏ ରାସ୍ତା ଟିକିଏ ବର୍ଷା ହେଇଗଲା, ଆଜ୍ଞା ଆଣ୍ଠେ ଆଣ୍ଠେ ପାଣି ଛିଡ଼ା ହେବ, ଯାହାକି PDS ଚାଉଳ ଦୁଇଟା ଆଣିପାରିବୁନି ବର୍ଷା ସିଜିନ୍ରେ, ବୁଝିଲେ ମେଡ଼ିକାଲ ଯିବା ପାଇଁ ଅସୁବିଧା, ଆସିବା ପାଇଁ ମଧ୍ୟ ଅସୁବିଧା, 108କୁ ଫୋନ୍ କଲେ ସେ ମଧ୍ୟ ଆସିବା ପାଇଁ ନରାଜ, ଆଉ ଯେକୌଣସି ମନେକର ପ୍ରାଇଭେଟ୍ ଗାଡ଼ି କି ମଗେଇବାକୁ ହେଲେ ସେ 250 ଜାଗାରେ 700 ଟଙ୍କା ଭଡ଼ା କୁହେ, ତୁମର ରାସ୍ତା ଖରାପ, ଏମିତି ଅସୁବିଧା କ'ଣ କରିବା ଆଜ୍ଞା। ତ ଏମିତି ବର୍ଷ ବର୍ଷ ହେଲାଣି ସମସ୍ତଙ୍କୁ କମ୍ପ୍ଲେନ୍ ଦେଲେ ବି କେହି ଶୁଣୁନାହାନ୍ତି। ଆମେ ତ ଏଇଠି 5 ଘଣ୍ଟ ପଞ୍ଚାୟତର ଲୋକ ଯିବା ଆସିବା କରିବା ପାଇଁ ଯେଉଁ ଅବସ୍ଥା ହେଉଛୁ, ରାତି ହେଲେ ଭୟ ଲାଗୁଛି, ଆମ୍ବୁଲାନ୍ସକୁ ଫୋନ୍ କଲେ ଆସୁନି, କେହି ଆସୁନାହାନ୍ତି, ଯାହାକି ଆମେ ପୁରା ଦୁର୍ବଳ ଅବସ୍ଥାରେ ଅଛୁ, ଆଉ ପ୍ରତିକାର ନିହାତି କରାଯାଉ। କେବଳ ଟାଲଟୁଲ ନୀତି ଅବଲମ୍ବନ କରି ସେ ରାସ୍ତା କରୁନାହାନ୍ତି। କ'ଣ ଟାଲଟୁଲ ନଉଛନ୍ତି ନା, ଇରିଗେସନ୍ ବାଲା କହୁଛନ୍ତି ଆମ ପାଖରେ ଏଥିରେ ପଇସା ନାହିଁ, GP ଇରିଗେସନ୍ର କେନାଲ ବନ୍ଧକୁ କାମ କରିବାକୁ ଏତେ ଗୋଟେ ଭାଷ୍ଟ ଆମାଉଣ୍ଟ ଆମ ପାଖରେ ମଧ୍ୟ ନାହିଁ, ତେଣୁ ସିଏ କେବଳ କାମ ନ କରିବା ଉଦ୍ଦେଶ୍ୟରେ ଏଭଳି କରୁଛନ୍ତି। ନିଶ୍ଚିତ ରୂପେ ପ୍ରଶାସନ ବା ଆମର ମାନ୍ୟବର କଲେକ୍ଟର ପୁରୀ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, କେମିତି ଯୁଦ୍ଧକାଳୀନ ପରିସ୍ଥିତିରେ ଅଗ୍ରାଧିକାର ଭିତ୍ତିରେ ସେ ରାସ୍ତା ଦୁଇଟା ଯାକ ମରାମତି କାର୍ଯ୍ୟ ହେଉ, ଏହା ଆମର ଦାବି। ଲୋକମାନେ ବିଭିନ୍ନ ପ୍ରକାରର ସମସ୍ୟା ନେଇ ଗତି କରୁଛନ୍ତି। ଗୋଟେ ପେସେଣ୍ଟ ଯେତେବେଳେ ଗର୍ଭବତୀ ମହିଳା ହୁଅନ୍ତୁ କି ବୃଦ୍ଧ ହୁଅନ୍ତୁ, ଯେତେବେଳେ ତାକୁ ମେଡ଼ିକାଲକୁ ନେବା ପାଇଁ ପଡ଼େ, ସେତେବେଳେ ଆମ୍ବୁଲାନ୍ସ ମଧ୍ୟ ଏ ରାସ୍ତାକୁ ଆସିବା ପାଇଁ ରାଜି ହୁଅନ୍ତି ନାହିଁ। ଲୋକଙ୍କର ଦାବି କେବଳ ଦାବିରେ ରହିଯାଇଛି, ସମାଧାନର ରାସ୍ତା ଏପର୍ଯ୍ୟନ୍ତ ବାହାରିପାରିନି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ୍ .in।